ପୁଅ ହେଉଛି ମୋ ଜୀବନ, ମୋ ମୋ ପିଣ୍ଡର କଲିଜା ସିଏ। ମୁଁ ତା ବିନା ବଞ୍ଚି ପାରିବିନି। ଆଜି ମାସେ ଉପରେ ହେଇଗଲା, କିଛି ନ୍ୟାୟ ମୋତେ ପାଉନାହିଁ। ଏସ୍ଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ମାସେ ପୂରିଗଲାଣି। ପୁଅର ମୃତ୍ୟୁକୁ ଏତେ ସହଜରେ ଭୁଲି ପାରୁନି ମା। ଆଖିରୁ ଲୁହ ଧାରଧାର ବୋହିଯାଉଛି, ଆଉ କହୁଛନ୍ତି ମୋ ପୁଅ ହେଉଛି ମୋ ଜୀବନ, ମୋ ପିଣ୍ଡର କଲିଜା, ତା ବିନା ମୁଁ ବଞ୍ଚିପାରିବିନି। ଆଜକୁ ମାସେ ହୋଇଗଲାଣି, ମୋ ପୁଅର ମୁହଁ ମୋତେ ଜଳ ଜଳ କରି ଦେଖାଯାଉଛି। ଶେଷ ସମୟରେ ମୋତେ ଦେଖି ଆଖିରୁ କେବଳ ଦୁଇଟୋପା ଲୁହ ଗଡ଼ାଇଦେଲା। ତାପରେ ତା ମାମୁଁର ହାତକୁ ନେଇ ଛାତି ଉପରେ ରଖିଦେଲା, ଶେଷରେ ଆଖି ବୁଜିଦେଲା। ତାକୁ ଏତେ ବୁଝାସୁଝା କରି ଛାଡ଼ିଥିଲି, ସେ ମୋ ପୁଅକୁ ମାରିଦେଲା। ମା କାନ୍ଦି କାନ୍ଦି ଏ କଥା କହିବା ବେଳେ ସେପଟେ ଟିକେ ଦେଖନ୍ତୁ, ବୁଢ଼ା ବାପାର ଆଖିରୁ ଲୁହ ଜକେଇ ଆସୁଛି, ମୁହଁ ତୁନା ତୁନା ହୋଇଯାଉଛି। ଯଦି କିଛି କରିବାରେ, ଯଦି ଏମାନଙ୍କୁ ସବୁ ନେଇକି ବେଶୀ ବିଦ୍ୟା ଭାରତୀକି ନେଇ ଯଦି ଜେରା କରିବେ, ତାହେଲେ ସେ କିଛି ସତ କଥା ବାହାରିବ। ସେଇ ହେଲା ମେନ୍ ଗୁଟ। ଆଉ ଏମାନେ ତ ଯିଏ ଯାହା କହିବେ ତାଙ୍କର କୁହନ୍ତୁ, ଆଗରୁ ବିଦ୍ୟା ଭାରତୀ ଆରେଷ୍ଟ କରିକି ନେଇକି ତାକୁ ତା ପାଖରୁ କଥା ଆଦୟ କରନ୍ତୁ। ସେ ମୁଁ ଏତେ କଥା କହିକି ବୁଝେଇକି ଛାଡ଼ିଲା ପରେ ସୁଦ୍ଧା ସେ ମୋ ପୁଅକୁ ମାରିଦେଲା। ସେ ଯେତେବେଳେ ଆମ୍ବୁଲାନ୍ସରେ ଘେନିକି ଆସି ପହଞ୍ଚିଲେ କଟକରେ, ପଛ ପଟରୁ ଯେତେବେଳେ ତା ଡୋରଟା ଖୋଲା ହେଲା, ମୁଁ ଚାହିଁ ଦେଲା ବେଳକୁ ତାର ସେଟା କିଛି ନାହିଁ। ମତେ ଏଣୁ କହୁଛି, ମୁଁ ଯେମିତି କାନ୍ଦିନି, ବିଦ୍ୟା ଭାରତୀ କହୁଛି କାନ୍ଦ ନାହିଁ, ସେ କିଣା ଚିଲେଇବେ, ଚିତ୍କାର କରିବେ, କିନ୍ତୁ ତା ପାଟିର ଉଠଟା କଟା ହେଇଥିଲା। ସେ କିଛି କହିଦେବ ବୋଲି ତା ଆଗରୁ ତାକୁ କାଟି ଦେଇଛନ୍ତି, ମତେ କିଛି କହିପାରିଲାନି। ପୁଅର ମୃତ୍ୟୁକୁ ଏତେ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ବାପା ଭାଇଙ୍କ ସମେତ ପୁରା ପରିବାର ନ୍ୟାୟ ଅପେକ୍ଷାରେ ରହିଛନ୍ତି। ସେପଟେ ମୃତ ସୌମ୍ୟରଞ୍ଜନଙ୍କ ତଦନ୍ତ ଭାର ପାରଳା ପୋଲିସ ହାତରୁ ଯାଇ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି। କ୍ରାଇମବ୍ରାଞ୍ଚ ମୃତ ପୁଅକୁ ନ୍ୟାୟ ଦେବ ବୋଲି ପରିବାର ଲୋକେ ଆଶାବାଦୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।